ପଚାର ଥା ଓକେ ହ୍ୟାଲୋ ଭଲ ଅଛ କି ସମସ୍ତେ ପାଠ ପଢୁଛ କି ନାହିଁ ଆଲେ ପାଠ ପଢିବ ଦଲେ କେମିତି ପଢ ହବ ଦଲେ ପାଠ ପଢିବନି ତ ଦଲେ କେମିତି ହବ ନା ଟିକି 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 ଟିଙ୍ଗ ଟିଙ୍ଗ କୁକୁଲୁ କୁ ଆଲେ କଣ ରାକୁଡ ଆଲେ କଣ କେତେ ହଉଛି କି ଆଲେ ଦିଦସନ କଣ ହଉଛି ଆଲେ ଦିଦସନ କଣ ହଉଛି ଖେଳୁ ଦଗି ତୁଲି ଥେ ତମ ହସଡ଼ା ବହୁତ ଭଲ ଲାଗୁଛି ଏଟା କିଏ କିରେ ଆରେ ତମେ କିଏ ଓହୋ ତମେ ଦୋଳି ଖେଳୁଛ ଆରେ ବା ବଢିଆ ଆଉ ଆମକୁ ଡାକୁନ ଦେଖ